ପିଲାମାନେ ରଶ୍ମି ସାର୍ ଏ ଟୁ ଜେଡ୍ ୟୁଟ୍ୟୁବ ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ତୁମର ରିକ୍ୱେଷ୍ଟ କି ସାର୍ ଇଣ୍ଟରନାଲ ପାଇଁ ସିଲେକ୍ସନ୍ ଦିଅନ୍ତୁ, ସେମିଷ୍ଟାର ପାଇଁ ସିଲେକ୍ସନ୍ ଦିଅନ୍ତୁ। ତମେ ତ ପାଠ ପଢ଼ୁଛ, ପୁଣି ସିଲେକ୍ସନ୍ କ'ଣ? ତେଣୁ ମୁଁ ତ ପାଠ ପଢ଼ିଥିବି, ଯାହା ପରୀକ୍ଷାରେ ଆସିବ ମୁଁ ସେଇଆ ଲେଖିବି। ତେଣୁ ସିଲେକ୍ସନ୍ କେବେ ମୋତେ ଭୁଲରେ ବି ସିଲେକ୍ସନ୍ ମାଗିବ ନାହିଁ, ମୁଁ ସିଲେକ୍ସନ୍ କେବେ କାହାକୁ ଦିଏ ନାହିଁ। ଇଂଲିଶ ଅନର୍ସ ତମେ ନେଇଛ, ତୁମ ପାଇଁ ପ୍ରତ୍ୟେକ ସେମିଷ୍ଟାର ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ କୋର୍ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ କୋର୍ରେ ଥିବା ପ୍ରତ୍ୟେକ ୟୁନିଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ମୁଁ ପାଠ ପଢ଼ିଥିବି, ପରୀକ୍ଷାରେ ଯିବି, ଷଣ୍ଢ ଭଳିଆ ଲେଖିବି, ଡରିବାର ନାହିଁ କାହାକୁ। ଆଉ ଗୋଟେ କଥା, ଇଣ୍ଟରନାଲ ପାଇଁ ସିଲେକ୍ସନ୍ ମୁଁ ଆଗରୁ କହିଛି, ଏବେ ବି ଆଉ ଥରେ କହୁଛି, ଇଣ୍ଟରନାଲ ତୁମ କଲେଜରେ ସାର୍ ମାନେ ହିଁ କରିବେ, ତାଙ୍କ ଇଚ୍ଛା ଅନୁସାରେ ସେମାନେ ପ୍ରଶ୍ନ କରିବେ, ତାଙ୍କୁ ସେ ପ୍ରାୟୋରିଟି ଦିଆହେଇଛି। ତେଣୁ ସେଥିରେ ସିଲେକ୍ସନ୍ ଫିଲେକ୍ସନ୍ କିଛି ନାହିଁ, ସେମାନେ ଯେଉଁ ପ୍ରଶ୍ନ କରିବେ ତୁମ ସେଇ ଉତ୍ତର ଦେବା ବାଧ୍ୟ ହେବ। ତେଣୁ ସବୁ ୟୁନିଟ୍ ପଢ଼ିବ, ଭଲସେ ଉତ୍ତର ଲେଖିବ। ବାକି ରହିଲା ସେମିଷ୍ଟାର, ସେମିଷ୍ଟାର ପରୀକ୍ଷାରେ ପ୍ରତ୍ୟେକ ୟୁନିଟ୍ରୁ ପ୍ରଶ୍ନ ଆସିବ, ପ୍ରତ୍ୟେକ ୟୁନିଟ୍ରୁ ତୁମକୁ ଅଭ୍ୟାସ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଚ୍ଛା, ଇଏ ଗୋଟେ ପଏଣ୍ଟ ଗଲା। ଆଉ ଗୋଟେ ପଏଣ୍ଟ ଯେ ଆମେ ଲଙ୍ଗ୍ ଟାଇମ୍ କେମିତି ଲେଖିବା, ଆମେ ଲଙ୍ଗ୍ ଟାଇମ୍ କେମିତି ଲେଖିବା, ସେମିତି କିଛି ନିୟମ ନାହିଁ ଯେ ଆମେ ଲଙ୍ଗ୍ ଟାଇମ୍ ଏମିତି ଲେଖିବା, ଉଇଠୁ ଆରମ୍ଭ କରିବା, ବିନ୍ଦୁ ବିଷୟରୁ ଆରମ୍ଭ କରିବା, ସେମିତି କିଛି ନାହିଁ। ପ୍ରଶ୍ନ ଉପରେ ଡିପେଣ୍ଡ କରିଥାଏ ଆମେ କେମିତି ତାର ଉତ୍ତରଟା ଲେଖିବା। ଏକ୍ସାମ୍ପଲ ଗୋଟେ ଏକ୍ସାମ୍ପଲ ମୁଁ ତୁମକୁ ଦେଉଛି, ୨୦୧୭ ମସିହାରେ ଗୋଟେ ପ୍ରଶ୍ନ ଆସିଥିଲା ଲଙ୍ଗ୍ ଟାଇପ୍, 12 ମାର୍କ। ଡିସ୍କସ୍ ଚର୍ଚ୍ଚର୍ସ କଣ୍ଟ୍ରିବ୍ୟୁସନ୍ ଟୁ ଦ ଡେଭଲପମେଣ୍ଟ ଅଫ୍ ଇଂଲିଶ ପୋଏଟ୍ରି। ବୁଝିପାରିଲେ ପ୍ରଶ୍ନଟା? ଡିସ୍କସ୍ ଚର୍ଚ୍ଚର୍ସ କଣ୍ଟ୍ରିବ୍ୟୁସନ୍ ଟୁ ଦ ଡେଭଲପମେଣ୍ଟ ଅଫ୍ ଇଂଲିଶ ପୋଏଟ୍ରି। ତେଣୁ ଚର୍ଚ୍ଚର୍ ଇଂଲିଶ ପୋଏଟ୍ରିକୁ ଡେଭଲପ୍ କରିବା ପାଇଁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଆମେ ଡେସ୍କ୍ରିପ୍ସନ୍ କରିକି ଲେଖିବା, କ'ଣ କେମିତି ଲେଖିବା। ଯେହେତୁ ଚର୍ଚ୍ଚର କଥା କହିଛି, ତେଣୁ ଚର୍ଚ୍ଚରଙ୍କଠୁ ଆମେ ଆରମ୍ଭ କରିବା। ଚର୍ଚ୍ଚର କିଏ, ତାଙ୍କର ଜନ୍ମ କେଉଁଠି, ଜନ୍ମ କେବେ ହେଲା, ଏ ବିଷୟରେ ଆମେ ଲେଖିଲି, ଚର୍ଚ୍ଚରଙ୍କ ବିଷୟରେ ଆମେ ଲେଖିଲି। ତାପରେ ତାଙ୍କ ପୋଏଟ୍ରି ସେକ୍ସନକୁ ଆସିବା। ମୁଁ ପଢ଼େଇଛି, ଚ୍ୟାନେଲରେ ଅଛି, ଚର୍ଚ୍ଚରଙ୍କର ପୋଏଟ୍ରିକୁ କେଇ ଭାଗରେ ବିଭକ୍ତ କରାହେଇଛି, ତିନି ଭାଗରେ ବିଭକ୍ତ କରାହେଇଛି, କ'ଣ? ଇଟାଲିଆନ ପିରିୟଡ଼, ଫ୍ରେଞ୍ଚ ପିରିୟଡ଼, ଇଂଲିଶ ପିରିୟଡ଼, ତିନିଟାଙ୍କ ପିରିୟଡ଼। ତିନିଟାଙ୍କ ପିରିୟଡ଼ ବିଷୟରେ ଲେଖିବ। ଇଟାଲିଆନ ପିରିୟଡ଼ରେ ସେ କେଉଁ କେଉଁ କବିତା ଲେଖିଥିଲେ, କେମିତି ଲେଖିଥିଲେ, ଫ୍ରେଞ୍ଚ ପିରିୟଡ଼ରେ କେଉଁ କେଉଁ କବିତା ଲେଖିଥିଲେ, କେମିତି ଲେଖିଥିଲେ, ଏବଂ ଇଂଲିଶ ପିରିୟଡ଼ରେ କେଉଁ କେଉଁ କବିତା ଲେଖିଥିଲେ, କେମିତି ଲେଖିଥିଲେ, ତାଙ୍କର କଣ୍ଟ୍ରିବ୍ୟୁସନ ଆମେ ଆଲୋଚନା ଏଇଭଳିଆ ଭାବରେ ଲେଖିବା। ତେଣୁ ପ୍ରଶ୍ନକୁ ନେଇକି ଆମେ ଉତ୍ତର ଲେଖିବା। ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲ ଦେବା। ହଉ, ଠିକ୍ ଅଛି। ଆଉ ଗୋଟେ ଏକ୍ସାମ୍ପଲ, 2016 ମସିହାରେ ଗୋଟେ ପଡ଼ିଥିଲା ସେଇ 12 ମାର୍କର। ଦ 14th century ଇଂଲିଶ ନା, ଏଇଟା କର, ଆଉ ଗୋଟେ କରିବା। ସୋ ଦ ଇମ୍ପାକ୍ଟ ଅଫ୍ ରେନାଜା ଅନ୍ ଏଲିଜାବେଥାନ୍ ପୋଏଟ୍ରି ଅର୍ ଡ୍ରାମା। ଏଲିଜାବେଥାନ୍ ପୋଏଟ୍ରି ଆଉ ଡ୍ରାମା ଉପରେ ରେନେଜାର ବା ରେନେସାର କେଉଁ ପ୍ରଭାବ ପଡ଼ିଥିଲା, ତେଣୁ କେମିତି ଲେଖିବା। ପ୍ରଥମେ ଲେଖିବା ହ୍ୱାଟ୍ ଇଜ୍ ରେନାସା, ରେନାସା କ'ଣ, ସେଇଟା କେଉଁଠୁ ବାହାରିଥିଲା, ଇଂଲଣ୍ଡରେ କେବେ ପହଞ୍ଚିଲା, ଚ୍ୟାନେଲରେ ଅଛି, ମୁଁ ବୁଝେଇଛି, ଦେଖିବ ଆଗେ ହ୍ୱାଟ୍ ଇଜ୍ ରେନାଜା କ'ଣ ଲେଖିବ, ତାପରେ ଏଲିଜାବେଥନ୍ ପିରିୟଡ଼ କ'ଣ ଲେଖିବ, ତାପରେ ତା ପୋଏଟ୍ରି ଆଉ ଡ୍ରାମା ଲେଖିବ, ତାପରେ ରେନାଜାର ପ୍ରଭାବ କ'ଣ ପକେଇଥିଲା ଲେଖିବ। ବୁଝିପାରିଲ? ଏଇଭଳି ଭାବରେ ପ୍ରଶ୍ନକୁ ବେସ୍ କରିକି ଆମେ ଲଙ୍ଗ୍ ଟାଇମ୍ ଲେଖିବା, ସେମିତି କିଛି ମେଥଡ଼ ନାହିଁ। ଗଲା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ହେଲା ଯେ ସେମିଷ୍ଟାରରେ କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ। ପିଲାମାନେ ଯେତେବେଳେ କୋଭିଡ଼ ହେଇନଥିଲା,
ତ ସେତେବେଳେ କୋଶ୍ଚିନ୍ ପ୍ୟାଟର୍ନ କ'ଣ ଆସୁଥିଲା, ତୁମେ ଇଣ୍ଟର୍ନାଲ 20 ମାର୍କ ଦେଉଥିଲ, ଆଉ ରହିଲା 80 ମାର୍କ। ସେ 80 ମାର୍କରେ ହିଁ ସେମିଷ୍ଟରରେ ପରୀକ୍ଷାରେ ଆସିବ। 80 ମାର୍କରୁ ତୁମର 12 ମାର୍କ ଲେଖାଏଁ ତୁମର ପଡ଼ୁଥିଲା, ହେଲା କି? 12 ପଞ୍ଚା 60 ଆଉ 10টা ସର୍ଟ ଟାଇମ୍, 10 × 20 60 × 20 80, ହେଲା କି? କିନ୍ତୁ କୋଭିଡ଼ ହେଇଗଲା, ଅନଲାଇନ୍ ଏକ୍ଜାମ୍ ହେଇଗଲା, କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଗଲା। ତାପରେ କୋଭିଡ଼ ପାଇଁ ତୁମର ଆଗେ ଥିଲା 5টা ୟୁନିଟ୍, କୋର୍ 1ରେ 5টা ୟୁନିଟ୍, କୋର୍ 2ରେ 5টা ୟୁନିଟ୍, ତେଣୁ ଏଥର 5টা କାଟିକି 4টা ଲେଖାଏଁ ୟୁନିଟ୍ କରିଦେଇଛି। ତେଣୁ କ'ଣ କେମିତି ସିଷ୍ଟମ୍ ଆସିବ ମୁଁ ବି ଏପର୍ଯ୍ୟନ୍ତ ସିଓର ନୁହଁ, ଥର ନୁହଁ। 80 ମାର୍କର କିନ୍ତୁ ପଡ଼ିବ, ଯଦି 80 ପଡ଼ିଲା ତେଣୁ ସେଇଭଳିଆ ଲଙ୍ଗ୍ ଟାଇପ୍ ସର୍ଟ ଟାଇପ୍ ମିଶେଇକି ପକେଇବ, କି ଆନୋଟେସନ୍ ପକେଇବ, 5 ମାର୍କ ପକେଇବ କି 10 ମାର୍କ ପକେଇବ, କ'ଣ ପକେଇବ ତ ସିଓର ନୁହଁ। ତଥାପି ତମେ ଗୋଟେ ଦେଖିଦେଇଥିବ, ଗତ ବର୍ଷର କୋଶ୍ଚିନ୍ ମୁଁ ଆଲୋଚନା କରିଛି, ଚ୍ୟାନେଲରେ ଅଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସନ୍ ଟିକେ ଦେଖିଦେଇଥିବ, ହେଲା କି? ଦେଖି ଦେଖି ପ୍ରାକ୍ଟିସ୍ କରିଦେଇଥିବ। ଏବଂ ତାପରେ ନେକ୍ସଟ ଗୋଟେ ଗୋଟେ କୋର୍ 1 କୋର୍ 2 ୟୁନିଟ୍ର ଗୋଟେ ଗୋଟେ ୟୁନିଟ୍ର ଯେଉଁ କୋଶ୍ଚିନ୍ ଅଛି ସେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସର୍ଟ ଟାଇପ୍ ଲଙ୍ଗ୍ ଟାଇପ୍ ଉଭୟ ଡିସ୍କସନ୍ କରିବା। ଆଉ ଯେଉଁ ନୋଟ୍ ଛାଡ଼ିଛି ଏଲିଜାବେଥ ନୋଟ୍, ବିଭିନ୍ନ ପୋଏଟ୍ର ନୋଟ୍, ତାକୁ ସବୁ ଖାତାରେ ଲେଖିକି ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିକି ତମେ ଲେଖିବ, ଇଏ ଗୋଟେ କଥା। ଆଉ ଗୋଟେ କଥା ରହିଲା, ଯେଉଁ ପିଲାମାନଙ୍କର ଥାର୍ଡ ସେମିଷ୍ଟର ଫିଫ୍ଥ ସେମିଷ୍ଟର ସେମାନେ ପରୀକ୍ଷା ଦେବେ, ଥାର୍ଡ ସେମିଷ୍ଟର ଫିଫ୍ଥ ସେମିଷ୍ଟର ପିଲାମାନେ, ଆଇ ଏମ୍ ସରି ଟୁ ସେ, ତୁମମାନଙ୍କ ପାଇଁ ମୁଁ କିଛି ବି କରିପାରିଲିନି, କାରଣ ସମୟର ଘୋର ଅଭାବ। ମୁଁ ଚେଷ୍ଟା କରୁଛି ଥାର୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ କିଛି ତାଙ୍କର ପୋଏମ୍ ଡିସ୍କସନ୍ କରିବା ପାଇଁ, ଯେ ତାଙ୍କର ପରୀକ୍ଷା ଟିକେ ଲେଟ୍ ଅଛି, ଡିସ୍କସନ୍ କରିହେବ। କିନ୍ତୁ ଫିଫ୍ଥ ସେମିଷ୍ଟର ପିଲାମାନେ ସରି ଟୁ ସେ, ତୁମର କିଛି ଆଲୋଚନା କରିହେଲାନି, କିନ୍ତୁ ତୁମର ଯଦି ସିକ୍ସଥ ସେମିଷ୍ଟର ହେବ ମୁଁ ନିଶ୍ଚିତ ତୁମର ଭିଡ଼ିଓ ଛାଡ଼ିବି, ଆଉ ଫୋର୍ଥ ସେମିଷ୍ଟର ହେବ ଯେଉଁ ଥାର୍ଡ ସେମିଷ୍ଟର ପିଲାମାନଙ୍କର, ତୁମର ବି ଭିଡ଼ିଓ ଛାଡ଼ିବି। ତେଣୁ କିଛି ମାଇଣ୍ଡ କରିବନି, ଆଉ ଯଦି ବି ଯାହାର କିଛି ଡିମାଣ୍ଡ ଅଛି ଭିଡ଼ିଓ, ମୋତେ କମେଣ୍ଟ କର, ମୁଁ 100% ଚେଷ୍ଟା କରିବି ତୁମର ସେ ଭିଡ଼ିଓ ବନେଇବା ପାଇଁ। କହିବ ସାର୍ ଏଇ ଭିଡ଼ିଓ ଟିକେ ଆଲୋଚନା କରନ୍ତୁ କି ଡିସ୍କସନ୍ କରନ୍ତୁ, ୱି ୱାଣ୍ଟ ଦିସ୍ ଭିଡ଼ିଓ, ଏଇ ବିଷୟରେ ଭିଡ଼ିଓ ଆମେ ଚାହୁଁଛୁ, ମୁଁ 100% କରିବି, ତୁମକୁ ପ୍ରତିଶ୍ରୁତି ଦେଉଛି। ତେଣୁ ପିଲାମାନେ ଆଶା କରେ ତୁମର ଯେଉଁ କନଫ୍ୟୁଜ୍ ଥିଲା ଦୂର ହେଇଯାଇଥିବ। ଆଜି ପାଇଁ ଏତିକି ରହୁଛି, ହାଭ୍ ଏ ଗୁଡ଼୍ ଡେ।